ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କର ରାକେଶ ସାର୍। ପିଲେ, ଆଜି ପଢିବା କ'ଣ ନା ଏକ ସେଟ୍ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ପିଲେ, କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ କ'ଣ ନା ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ହେଲା ତ? ମନେକର ପିଲାମାନେ, ଆଗରୁ ଭେନ୍ ଚିତ୍ର ପଢିଛ, ମନେ ଅଛି ସବୁ। ଦେଖ, ଏଇ ଚିତ୍ରକୁ ବି ଟିକେ ଭଲ ଭାବରେ ଦେଖ। ମନେକର ଗୋଟେ ବ୍ୟାପକ ସେଟ୍ ଦେଇଛି ପିଲେ। ମନେକର ୟାର ନାଁ ଇ। ହେଲା ତ? ୟା ଭିତରେ ଆଉ ଗୋଟିଏ ସେଟ୍ ଅଛି। ହେଲା ତ? ଏହାର ନାଁ ହଉଛି ଏ। ମନେକର ଆମେ ଜାଣିଛେ କ'ଣ, ଇ ଭିତରେ ଏ ଅଛି। ତ ଏ ଭିତରେ ମନେକର କିଛି ଉପାଦାନ ପିଲା ଅଛନ୍ତି, ଏକ, ଦୁଇ, ତିନି, ଆଉ ତା ବାହାରେ କିଛି ଉପାଦାନ ଅଛନ୍ତି, ଚାରି, ପାଞ୍ଚ। ତା ମାନେ ଏ ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ପିଲେ, ସେଗୁଡ଼ିକ କ'ଣ ଏଇ ବାହାରେ ନାହାନ୍ତି। ତ ତେଣୁ ଏଇ ଭିତର ଉପାଦାନ ଗୁଡ଼ିକ ପାଇଁ ଆମେ କ'ଣ ନେଇଛେ ନା ସେଟ୍ ଏ। ତାହେଲେ ଏଇ ବାହାର ଉପାଦାନ ଯୋଉଟା ପିଲା ଦେଖ କଲର କରୁଛି, ତ ୟା ପାଇଁ ତମେ କ'ଣ କହିପାରିବ? ଏଇଟାକୁ କହିବ କ'ଣ? ଏ ର ପରିପୂରକ ସେଟ୍। ୟାକୁ ପିଲା କେମିତି ଲେଖନ୍ତି ଜାଣିଛ? ଏ ଉପରେ ଏମିତି ଗୋଟେ ଡ୍ୟାସ୍ ବା ଏମିତି ଗୋଟେ କ'ଣ ଗାରଟେ ପୁରା ଦେଇଦବ। ପିଲେ, ଏଇ ଗାରଟା କାହିଁକି ଦେଲି କିରେ? ଏମିତି ବି ତମେ ମନେ ରଖିପାରିବ। କ'ଣ, ଯଦି ମୁଁ ଆଉ ମୋର ଭାଇ, ଆମେ କ'ଣ, ଯଦି ଆମେ ଯାଆଁଳା ଭାଇ ହବୁ, ତାହେଲେ ପିଲେ ତାଙ୍କୁ ଜଣକୁ ଚିହ୍ନିବା ପାଇଁ ଜଣଙ୍କଠି କ'ଣ ଗୋଟେ ଦାଗ ଦବାକୁ ପଡିବ ନା ନାଇଁ? ଯଦି ମୁଁ ଆଉ ମୋ ଭାଇ ପୁରା ଦେଖିବାକୁ ସମାନ, ତା ମାନେ ମୁଁ କ'ଣ ଗୋଟେ କଙ୍କଣ ପିନ୍ଧିଦେଲେ ତମେ ଜାଣିବ ନା ନାଇଁ ଇଏ ରାକେଶ ସାର୍ ବୋଲି? ତ ମୋ ଭାଇ ଆଉ ମୋ ଭିତରେ ତମେ କିଛି ଗୋଟେ ଫରକ ଜାଣିପାରିବ ନା ନାଇଁ? ତେଣୁ ପିଲେ, ଏଟା ଦେଖିବାକୁ ଯେମିତି, ଏ ର କମ୍ପ୍ଲିମେଣ୍ଟ ଅଫ ଏ ଦେଖିବାକୁ ସେମିତି। ଏ ଆଉ ଏ ପୁରା ସମାନ ପିଲେ। ଖାଲି ଏଇ ଭିତର ଆଉ ବାହାରକୁ ଜାଣିବା ପାଇଁ ତା ଉପରେ ଗୋଟେ କ'ଣ ଗାରଟେ ମୁଁ ଦେଇ ଦେଇଛି। ହେଲା ତ ପିଲେ? ୟାକୁ ଏମିତି ନ ବୁଝିକି ଆହୁରି ଆମେ ଆହୁରି ସହଜ କରିକି ବୁଝିପାରିବା। କେମିତି ପିଲେ? ସବୁ ଅଣ୍ଡା ଖାଇଛ? ଅଣ୍ଡା ଖାଇଛ କିରେ? ଅଣ୍ଡା ଭିତରେ କ'ଣ ଅଛି? କେଶର। ଦେଖ, କେଶର କେମିତି ଖାଇଛ? ଦେଖ, କେଶର କେମିତି ଲାଗେ? ଭଲ ଲାଗେ? ଦେଖ ପିଲେ, ତେଣୁ ତ ତମର କ'ଣ ଯୋଉ କମ୍ପ୍ଲିମେଣ୍ଟ ଅଫ ସେଟ୍ ଟା କେମିତି ଅଣ୍ଡା ଭିତରୁ ବାହାରିବ ଦେଖ। ଯୋଉ ପିଲା ଅଣ୍ଡା ଖାଇଛି ସେ ଜାଣିବ। ଦେଖ ପିଲେ, ମନେକର ଇଏ ହଉଛି ଗୋଟେ ଅଣ୍ଡା। ହେଲା? ଇ ଇ ଫର ଏଗ। ହେଲା ତ? ଏଇ ଟୋଟାଲଟା ହଉଛି ପିଲେ ଅଣ୍ଡା। ଏଇ ମଝି ପାର୍ଟଟା କଣ କିରେ? କେଶର। ପିଲେ, ଏଇ ମଝି ପାର୍ଟଟା ହଉଛି କଣ? କେଶର ପାର୍ଟ। ହେଲା ତ? ୟାର ନାଁ ମନେକର ମୁଁ ପିଲେ ଦେଇଦେଲି ଏ। ଆଉ ଏଇ ଯୋଉ ଧଳା ଅଂଶଟା, ଅଣ୍ଡାର ଯୋଉ କଣ ଧଳା ଅଂଶଟା, ଏଇ ଧଳା ଅଂଶ ପାର୍ଟଟାକୁ କଣ ମୁଁ କହିବି ନା ତା ନାଁଟା ଦେଇଦେଲି ମୁଁ କଣ? କମ୍ପ୍ଲିମେଣ୍ଟ ଅଫ ଏ। ହେଲା? ତା ମାନେ ଟୋଟାଲଟା ପିଲେ, ଯେତେବେଳେ ମୁଁ ଇ କହୁଛି କଣ ବୁଝୁଛ? ଏଇ ସମ୍ପୂର୍ଣ୍ଣ ଅଣ୍ଡାଟାକୁ ବୁଝୁଛ ତମେ। ଆଉ ଯେତେବେଳେ ମୁଁ କେଶର କହିବି କଣ ବୁଝିବ? ଏ କୁ ବୁଝିବ। ଆଉ ଯେତେବେଳେ ଅଣ୍ଡାର ଧଳା ଅଂଶ କହିବି ତମେ କୋଉଟା ବୁଝିବ? ଏ ର କମ୍ପ୍ଲିମେଣ୍ଟାରୀ। ତା ମାନେ ପିଲେ, ଅଣ୍ଡା କହିଲେ କଣ କେମିତି ଜାଣିବ? ଅଣ୍ଡା କାହାକୁ କାହାକୁ ନେଇକି ତିଆରି ହଉଛି? ଅଣ୍ଡା ଭିତରେ କଣ ଅଛି କିରେ? ଅଣ୍ଡା ଭିତରେ ଅଛି କଣ? ତାର ଅଛି କେଶର ଆଉ ଧଳା ଅଂଶ। ଦେଖ, କେଶର ପ୍ଲସ ଧଳା ଅଂଶ ଦେଖିଲ? ତା ମାନେ ଏଇଟା ହଉଛି ପିଲେ ତମର କେଶର। ଏଇଟା ହଉଛି, ଏଇ ପାର୍ଟଟା ହଉଛି କଣ? ତମର ଅଣ୍ଡାର ଧଳା ଅଂଶ। ଏଇ ସବୁ ତକଟା ହଉଛି ତମର ଅଣ୍ଡା। ହେଲା? ତା ମାନେ ପିଲେ, ଏଇଟା ହଉଛି, ମୁଁ ଲେଖି ଦଉଛି ଓଡିଆରେ, ଏଇଟା ହଉଛି ଅଣ୍ଡା। ଏଇଟା ଏ କମ୍ପ୍ଲିମେଣ୍ଟ। ଏଇଟା ହଉଛି କଣ? ତା ଧଳା ଅଂଶଟା। ହେଲା? ଧଳା ଅଂଶଟା ଏଇଟା ହଉଛି କେଶର। ହେଲା? କେଶର। ପିଲେ ଦେଖ, ଅଣ୍ଡା ଭିତରୁ ତମର କେମିତି ସୂତ୍ର ବାହାରୁଛି। ହେଲା ତ ପିଲେ? ଯେତେବେଳେ ଅଣ୍ଡା କଥା କହିବି ତମ ମନରେ କଣ ଆସିବ? ଅଣ୍ଡା କଥା କହୁଛି ମାନେ କଣ? କେଶର ବି ଅଛି, ଅଣ୍ଡାର ଧଳା ଅଂଶ ଅଛି। ତ ପିଲା, ତମ ବହିରେ ଗୋଟେ ସୂତ୍ର ଦେଇଛି। ହେଲା? ଇ is equal to ବା ଏଇଟା ହଉଛି, ଇଟାକୁ ତମେ ନେଇଛ ବ୍ୟାପକ ସେଟ୍। ବ୍ୟାପକ ସେଟ୍ is equal to କଣ ନା ଯଦି ଗୋଟେ ସେଟ୍ ଏ ଆଉ ତାର କଣ, ତାର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ ଏ। ଏଇ ସୂତ୍ରଟା ଦେଇଛି। ମାନେ ଇଟା ହଉଛି ଏ ସେଟ୍ ଆଉ ତାର ପରିପୂରକ ସେଟ୍ ମିଶିଲେ ଯାଇକି ଇ ହଉଛି। ହେଲା? ବହିରେ କଣ ଦେଇଛି ପିଲେ? ଇ ବ୍ୟାପକ ସେଟ୍ ପାଇବାକୁ ହେଲେ ତମେ କଣ କରିବ? ସେଟ୍ ଏ ଆଉ ତାର ପରିପୂରକ ସେଟ୍ ଟାକୁ ମିଶେଇବ। ତା ମାନେ ଯୋଉଠି ଇ ଅଛି, ସେଠି କଣ ଏ ଅଛି ଆଉ କମ୍ପ୍ଲିମେଣ୍ଟ ଅଫ ଏ ବି ଅଛି। ତ ପିଲେ, ତମେ ଅଣ୍ଡା ଭିତରୁ ଏଇ ସୂତ୍ରଟା ପାଇଗଲ ନା ନାଇଁ? କେମିତି ନା ଅଣ୍ଡାଟା ହଉଛି ପିଲେ କଣ? ଇ। ହେଲା? ତା ଭିତରେ କିଏ? କେଶର କିଏ ନା ଏ। ଆଉ ତାର ଧଳା ଅଂଶଟା କିଏ ନା ଏ ର କମ୍ପ୍ଲିମେଣ୍ଟାରୀ। ହେଲା? ବୁଝିପାରିଲ? ତା ମାନେ ମୁଁ ଯେତେବେଳେ କହିବି ମୋର ଅଣ୍ଡାଟେ ପିଲେ ଦରକାର, ତମେ କଣ ତା ତମେ ତା ଭିତରେ ଜାଣିଛ, ସାର୍, ମୁଁ ଅଣ୍ଡା ଦବୁ ମାନେ କଣ, ଅଣ୍ଡାଟା ସିଝେଇକି ମତେ ଦବ, ମନେକର ମୁଁ ତମକୁ କହିବି। ହେଲା? ତମେ କଣ ଜାଣିଛ? ଅଣ୍ଡା ସିଝା ଭିତରେ କଣ ତାର ଗୋଟେ ଧଳା ଅଂଶ ଅଛି ଆଉ କେଶର ବି ଅଛି। ତା ମାନେ ଅଣ୍ଡା ଦଉଛ ମାନେ, ତା ମାନେ ତମେ କଣ ଅଣ୍ଡାର ଧଳା ଅଂଶ ବି ମତେ ଦଉଛ ଆଉ କେଶର ବି ପିଲେ ମତେ ଦଉଛ। ହେଲା? ତ ପିଲେ, ତମ ବହିରେ ଦେଇଛି କଣ ନା କମ୍ପ୍ଲିମେଣ୍ଟ ଅଫ ଏ କେବଳ ବାହାର କରିବାକୁ ହେଲେ ତମେ କଣ କରୁଛ ନା ଇ ମାଇନସ ଏ। ଆରେ, ଗୋଟେ ପିଲାକୁ ମୁଁ ମାଗିଲି, ପିଲେ, ମତେ ଖାଲି ଅଣ୍ଡାର ଧଳା ଅଂଶଟା ଦିଅ, ହେଲା, ମତେ କେଶର ମୁଁ ଖାଇବିନି। ପିଲାଟି କଣ କରିବ ନା ମୁଁ କେବଳ ଏ ର କମ୍ପ୍ଲିମେଣ୍ଟାରୀ ମାଗୁଛି, ଧଳା ଅଂଶଟା ମାଗୁଛି। ହେଲା? ଧଳା ଅଂଶ ଦେଖ, ଏ ର କମ୍ପ୍ଲିମେଣ୍ଟାରୀ ଧଳା ଅଂଶ। ଧଳା ଅଂଶ ମାଗୁଛି ମାନେ ସେ ମତେ କଣ ଦବ କିରେ? ଟୋଟାଲ ଅଣ୍ଡାରୁ ପିଲା କଣ ବାହାର କରିକି ଦବ? ଟୋଟାଲ ଅଣ୍ଡା ଭିତରୁ ମତେ କେଶରଟା ବାହାର କରିକି ସେ ରଖିଦବ, ମତେ ଦବ କଣ? ଧଳା ଅଂଶ। ତାହେଲେ କଣ ହବ? ଧଳା ଅଂଶଟା ପାଇବାକୁ ହେଲେ ଅଣ୍ଡା ମାଇନସ କଣ କରିବ? କେଶରଟା। ଅଣ୍ଡା ଭିତରୁ କେଶରଟା ସେ ବାହାର କରିଦବ। କେଶର ପିଲେ ଦେଖ, ସେଇ ସମାନ ଜିନିଷ ଅଛି ନା ନାଇଁ? ଧଳା ଅଂଶ ଏ କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟାରୀ ହେଲା is equal to କେତେ? ଇ ମାଇନସ ଏ। ତ ଏ କମ୍ପ୍ଲିମେଣ୍ଟାରୀ is equal to କଣ? ଇ ମାଇନସ ଏ। ହେଲା? ତା ମାନେ ମୁଁ ଯଦି ଅଣ୍ଡାର ଧଳା ଅଂଶ ପାଇବି, ତାହେଲେ ଅଣ୍ଡାରୁ କେଶର ଯଦି ଗୋଟେ ପିଲା କଣ ଫେଡିକି ବାହାର କରିଦବ, ତା ମାନେ କଣ ଅଣ୍ଡାରୁ କେଶର ବାହାର କରିଦେଲେ ଧଳା ଅଂଶ ମିଳିବ ନା ନାଇଁ? ତା ମାନେ ପିଲା କଣ ଏଇ ଗଣିତଟା କଣ ଯୋଉ କମ୍ପ୍ଲିମେଣ୍ଟାରୀ ସେଟଟା ହେଲା, ଆଉ ଏଇଟା କଣ ଏଥିରେ ଏ ଆମର ଅଣ୍ଡା ଭିତରେ ନାହିଁ କି? ଅଣ୍ଡା ଭିତରୁ, ତା ମାନେ ତମେ ପିଲା ଅଣ୍ଡା ଭିତରେ ଆଜି ଗଣିତ ଶିଖିଗଲ। ପିଲାମାନେ, ଯଦି ଏବେ ତମକୁ କହିଥିବ ଖାଲି ଏଟା ଦରକାର, ମନେକର ତମକୁ କୋଶ୍ଚିନ୍ ପଚାରିଛି, ତମର ସେଟ୍ ଏଟା ଦରକାର। ସେଟ୍ ଏ ପିଲେ, ସେଟ୍ ଏ ମାନେ କଣ? କେଶର। ମନେକର ଗୋଟେ ଅଣ୍ଡା ଭିତରୁ ଗୋଟେ ପିଲା ମାଗୁଛି ତାକୁ ଆଉ ଗୋଟେ ପିଲାକୁ, ଆରେ, ମତେ ଅଣ୍ଡା ଭିତରୁ ଖାଲି କେଶରଟା ଦରକାର। ତ ପିଲା ଅନ୍ୟ ପିଲାଟି କଣ କରିବ? ନାଇଁ, ସମ୍ପୂର୍ଣ୍ଣ ଅଣ୍ଡା ଭିତରୁ ଅଣ୍ଡାର ଧଳା ଅଂଶଟାକୁ ଯଦି ପିଲା ସେ ନେଇଯିବ, ତାହେଲେ କଣ ରହିବ? କେଶର ରହିବ। ହେଲା? ଦେଖ, ଏ ମାଗୁଛି, ହେଲା? ଏ ମାଗୁଛି ମାନେ କଣ? ଅଣ୍ଡାର କେଶର ମାଗୁଛି। ହେଲା? ପିଲେ, ପାଠ ପଢିବ, କିନ୍ତୁ ପାଠକୁ ରିଲେଟ କରି କରି ପଢ। ମାନେ ବାହ୍ୟ ଜଗତ, ମାନେ ଆମେ ଯୋଉ ଜିନିଷ ସହ ଚଳୁଛେ, ହେଲା, ତ ପାଠଟାକୁ ଯଦି କୌଣସି ଜିନିଷ ସାଙ୍ଗରେ ପିଲା ତମେ ରିଲେଟ କରିକି ପଢିବ, ତମ ପାଠ ବହୁତ ଶୀଘ୍ର ମନେ ରହିବ, ତମ ଜୀବନ ସାରା ପିଲା ମନେ ରହିବ। ହେଲା? ତ ଏଠି ଏ ମାଗିବା ଯାହା, କେଶର ମାଗିବା ସେଇଆ ନା ନାହିଁ? ଗୋଟେ ପିଲା ଆଉ ଗୋଟେ ପିଲାକୁ ମାଗୁଛି, ଆରେ, ଅଣ୍ଡାର କେଶରଟା ମତେ ଦେଲୁ। ସେ କଣ କରିବ? କେଶରଟା ପାଇବାକୁ ହେଲେ କଣ କରିବ ନା ଏଇ ଅଣ୍ଡା ଭିତରୁ ଧଳା ଅଂଶଟାକୁ ବାହାର କରିଦେଲେ ପିଲା ଅଣ୍ଡାର କେଶର ରହିବ ନା ନାହିଁ? ତ ଦେଖ, ଅଣ୍ଡାର କେଶର ଗୋଟେ ପିଲା ତାକୁ ମାଗିଛି। ସେ କଣ କରିବ? ଅଣ୍ଡା ଭିତରୁ କାହାକୁ ମାଇନସ କରିଦବ ନା ଧଳା ଅଂଶଟାକୁ। ଅଣ୍ଡା ଭିତରୁ କଣ ଧଳା ଅଂଶଟାକୁ ବାହାର କରିଦବ। ହବ ନା ନାହିଁ? ମନେକର ଆମେ ନେଇଛେ କଣ ଅଣ୍ଡାର କେଶର ପାଇଁ କଣ ସେଟ୍ ଏ। ହେଲା? ଅଣ୍ଡାଟା କଣ କି ପିଲେ? ଇ, ବ୍ୟାପକ ସେଟ୍। ମାଇନସ କୁ ମାଇନସ, ଧଳା ଅଂଶଟା କଣ? କମ୍ପ୍ଲିମେଣ୍ଟ ଅଫ ଏ। ତାହେଲେ ହେଲା ତମ ସୂତ୍ର ଅନୁସାରେ? ଜାଣିପାରିଲ ତ ପିଲେ? ପାଠକୁ ସବୁବେଳେ ଗୋଟେ ଜିନିଷ ସାଙ୍ଗରେ ରିଲେଟ କରି କରି ପଢ। ରିଲେଟ କରିକି ପଢିଲେ କଣ ନା ତମ ସବୁ ଦିନ ପାଇଁ ମନେ ରହିବ। ପିଲା, ଯଦି ପାଠଟାକୁ ଖାଲି ବହିର ସୂତ୍ର ଅନୁସାରେ ତମେ ଘୋଷି ଦବ କି ଖାଲି କଣ ପ୍ରାକ୍ଟିସ କରି ଥରେ ମନେ ରଖିଦେଲ, ପିଲା, ବର୍ଷେ କି 2 ବର୍ଷ କି 2 ଦିନ 4 ଦିନ ତମର ଏମିତି ମନେ ରହିଯିବ। କିନ୍ତୁ କଣ ଯଦି ଗୋଟେ ପାଠକୁ ତମେ ଅନ୍ୟ ଗୋଟେ ଜିନିଷ ସହ କମ୍ପେୟାର କରିକି ଆଜି ପଢିଥିବ, ତମେ ଜୀବନ ସାରା ମନେ ରଖିବ। ଯେତେ ଥର ତମେ କଣ ଅଣ୍ଡାଟାକୁ ଦେଖିବ, ସେତେ ଥର କଣ ଭାବିବ? ନାଇଁ ରେ, ଆମ ସାର୍ କହିଥିଲେ କଣ ଏଇ ଅଣ୍ଡାରୁ ତ ଆମର ବାହାରିଥିଲା କଣ କମ୍ପ୍ଲିମେଣ୍ଟ ଅଫ ସେଟ୍ ବାହାରିଥିଲା। ହେଲା? ତ ଏଇଟା ପିଲା, ଯୋଉ ପିଲା ଜାଣିଛି କଣ E is equal to A plus A ର କମ୍ପ୍ଲିମେଣ୍ଟାରୀ, ଇଟା କଣ ଗୋଟେ ବ୍ୟାପକ ସେଟ୍। ଏଇଟା କେମିତି ହୁଏ ନା ଏ ସେଟ୍ ଆଉ ତାର କମ୍ପ୍ଲିମେଣ୍ଟ, ଏ ର କମ୍ପ୍ଲିମେଣ୍ଟ ସେଟ୍ କଣ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ଯେତେବେଳେ ମିଶିଯାଏ, ଗୋଟେ ବ୍ୟାପକ ସେଟ୍ ହେଇଯାଏ। ହେଲା? ତାହେଲେ ବ୍ୟାପକ ସେଟ୍ଟା କେମିତି ବାହାରିବ ନା ଗୋଟେ ସେଟ୍ ଯୁକ୍ତ ହୁଏ କାହା ସାଙ୍ଗରେ ନା ତାର ପରିପୂରକ ସେଟ୍ ସାଙ୍ଗରେ। ହେଲା? ତ ଏମିତି ମନେ ରଖିବା ଅପେକ୍ଷା, ହେଲା, ତମେ ଯଦି ଗୋଟେ ଅଣ୍ଡାକୁ ନେଇକି ତମେ ଏଇ ଜିନିଷଟାକୁ ପୁରା ମନେ ରଖିବ, ତମର ଆହୁରି ଇଜି ହେଇଯିବ ନା ନାହିଁ? ମନେକର ଗୋଟେ ପିଲା ଅଣ୍ଡା କଥା କହୁଛି, ମାନେ ଟୋଟାଲ ଇ କଥା କହୁଛି, ବ୍ୟାପକ ସେଟ୍ କଥା କହୁଛି, ହେଲା? ତ ବ୍ୟାପକ ସେଟ୍ କଥା କହିଲେ ବା ଅଣ୍ଡା କଥା କହିଲେ, ତା ଭିତରେ କେଶର ବି ଅଛି ଆଉ ତାର ଧଳା ଅଂଶ ବି ଅଛି, ହେଲା? ତ କେଶରଟା ମନେକର ଭାବିବ ଏ, ଆଉ ହଳଦିଆ ଅଂଶଟା, କେଶରଟା ଏ, ଆଉ ତାର ଧଳା ଅଂଶଟା ହଉଛି କଣ? କମ୍ପ୍ଲିମେଣ୍ଟ ଅଫ ଏ, ହେଲା? ତାହେଲେ କେଶର ଆଉ ତାର ଧଳା ଅଂଶ ମିଶିଲେ ପିଲେ କଣ? ଅଣ୍ଡା। ତମର ପିଲା ଯଦି ଗୋଟେ ପିଲାର ମନେ ନାହିଁ ସୂତ୍ର ଯେ ଇ ଇକ୍ୱାଲ ଟୁ କଣ, ଏ ପ୍ଲସ ଏ ର କମ୍ପ୍ଲିମେଣ୍ଟ, ଗୋଟେ ପିଲା ମନେକର ଜାଣିପାରିଲାନି କି ଏ ର complement is equal to E minus A ଜାଣିପାରିଲାନି, କିନ୍ତୁ ଗୋଟେ ଅଣ୍ଡା କଥା କହିଲେ ଗୋଟେ ଛୋଟ ଛୁଆ ବି ପିଲା ଜାଣିପାରିବ ନା ନାହିଁ? ଜାଣିପାରିବ। ତ ଅଣ୍ଡାଟା ହଉଛି ଇ। ଅଣ୍ଡା ଭିତରେ କିଏ ଅଛି କିରେ? କେଶର ଅଛି ଆଉ ତାର ଧଳା ଅଂଶ ଅଛି। ତାହେଲେ ଇ is equal to କଣ? କେଶର ପ୍ଲସ ଧଳା ଅଂଶ, ମାନେ ଏ ପ୍ଲସ ଏ ର କମ୍ପ୍ଲିମେଣ୍ଟାରୀ। ବୁଝିପାରିଲ ତ? ସେମିତି ଗୋଟେ ପିଲା ତାକୁ ମାନେ ସୂତ୍ର ତାକୁ କିଛି ଜଣା ନାହିଁ, ସେ ତାକୁ କଣ, ତାକୁ ପଚାରୁଛି ଯେ ଆଉ ଅଣ୍ଡାର ଧଳା ଅଂଶଟା ମୋର ଖାଲି ଦରକାର। ସେ କେମିତି ବାହାର କରିବ? ଅଣ୍ଡା ଭିତରୁ କେଶରଟା ପିଲା ଅଲଗା କରିଦିଅ। ଅଣ୍ଡା ଭିତରୁ କେଶରଟାକୁ ଅଲଗା କରିଦେଲେ ତାହେଲେ ଅଣ୍ଡାର ଧଳା ଅଂଶଟା ରହିବ ନାହିଁ? ରହିବ। ତାହେଲେ ଆମର କଣ ହେଲା? ଗୋଟେ ପିଲାର ଧଳା ଅଂଶ ଦରକାର। ଧଳା ଅଂଶ ହେଲେ ଅଣ୍ଡା, ଅଣ୍ଡାର ଧଳା ଅଂଶଟା କଣ ମୁଁ ନେଇଥିଲି? ଏ ର କମ୍ପ୍ଲିମେଣ୍ଟାରୀ। ତାହେଲେ ଏ ର ଏ କମ୍ପ୍ଲିମେଣ୍ଟାରୀ is equal to କେତେ? ଟୋଟାଲ ଅଣ୍ଡା ଭିତରୁ, ଇ ଭିତରୁ ତାର କେଶର ବା ଇ ମାଇନସ ଏ ଫେଡ଼ିଦେଲି, ହେଲା? ତ ଏଇଟା ବି ଆହୁରି ପିଲା, ଆଉ ପିଲା ଅନ୍ୟ କଥାଟା ବି ତମେ ମନେ ରଖିପାରିବ। କେମିତି ନା କଣ, ଯଦି ତମେ ଜାଣିଛ ଗୋଟେ ବ୍ୟାପକ ସେଟ୍ ଟା କଣ, ଏ ଆଉ ତାର ଗୋଟେ ସେଟ୍ ଏ ଆଉ ତାର ପରିପୂରକ ସେଟ୍ କମ୍ପ୍ଲିମେଣ୍ଟାରୀ ଅଫ ଏ ମିଶିକି ରହୁଛନ୍ତି, ହେଲା? ତ ଇ ହଉଛି ଗୋଟେ ବ୍ୟାପକ ସେଟ୍, ହେଲା? ତ ଏହା କାହାକୁ ନେଇକି ଗଠିତ ବ୍ୟାପକ ସେଟ୍ ଟା? ତାର ଗୋଟେ ସେଟ୍ ଏ ଆଉ ଗୋଟେ ତାର ପରିପୂରକ ସେଟ୍ ମିଶିକି। ତ ତମେ ସମୀକରଣ ମାଧ୍ୟମରେ ବି ପିଲାମାନେ କଣ ଏହାକୁ ବାହାର କରିପାରିବ। ଏଟା ଏଟା ପ୍ଲସ୍ ହେଇକି ଅଛି, ଏପଟେ ମନେକର ମାଇନସ୍ ହେଇଗଲା। ତାହେଲେ ଏ କମ୍ପ୍ଲିମେଣ୍ଟ is equal to କେତେ? ଇ ମାଇନସ୍ ଏ ହବ। ତ ଆଉ କଣ କରିପାରିବ? ମନେକର ଗୋଟେ ପିଲାର ଖାଲି ଏ ଦରକାର, ସମୀକରଣରୁ ବୁଝଉଛି, ହେଲା? ମନେକର ଇ is equal to ଦେଇଛି ଏ ପ୍ଲସ୍ ଏ ର କମ୍ପ୍ଲିମେଣ୍ଟାରୀ। ତାହେଲେ ଖାଲି ଗୋଟେ ପିଲାର ଏ ଦରକାର। ତାହେଲେ କଣ କରିବ? ଇ ରୁ ଫେଡ଼ିଦେବ କଣ? ଏ ର କମ୍ପ୍ଲିମେଣ୍ଟାରୀ is equal to ଏ। ଏଟା ଆମର ଥିଲା କଣ? ଏଟା ଏ is equal to ଏମିତି ବି ଲେଖିପାରିବ, ଇ ମାଇନସ୍ ଏ ର କମ୍ପ୍ଲିମେଣ୍ଟାରୀ, ବା ଏଟା ହଉଛି ମୋର କେଶର ଅଣ୍ଡାର, ସିଝା ଅଣ୍ଡାର। ପିଲେ, ସିଝା ଅଣ୍ଡା କଥା ଭାବିବ। କେଶର is equal to କଣ, କେମିତି ବାହାର କରିବ? ଟୋଟାଲ ସମ୍ପୂର୍ଣ୍ଣ ସିଝା ଅଣ୍ଡା, ସମ୍ପୂର୍ଣ୍ଣ ଅଣ୍ଡା, ଅଣ୍ଡା ଭିତରୁ କୋଉଟାକୁ ଫେଡ଼ିବ? ତାର ଧଳା ଅଂଶଟାକୁ ପିଲେ, ଧଳା ଅଂଶଟାକୁ। ଜାଣିପାରିଲ ତ? ଏଇଭଳି ଭାବରେ ପିଲେ ତମେ ରିଲେଟ କରି କରି ମଧ୍ୟ କଣ ପାଠ ବୁଝିଯିବ ପିଲେ। ଆଉ ଯୋଉଟା ରିଲେଟ କରିକି ଯୋଉ ପିଲା ପାଠ ପଢେ, ହେଲା, ତାର ସମ୍ପୂର୍ଣ୍ଣ କଣ ତା ଜୀବନ ସାରା ପିଲା ମନେ ରହିବ, ହେଲା? ତ ସବୁବେଳେ ଯେତେବେଳେ କମ୍ପ୍ଲିମେଣ୍ଟ ଅଫ ସେଟ୍ କଥା ନିଜେ କଣ ବୁଝିବାକୁ ଚେଷ୍ଟା କରିବ, ସବୁବେଳେ କଣ ଉଦାହରଣ ନେଇଯିବ କାହା? ଗୋଟେ ଅଣ୍ଡାକୁ ନେଇଯିବ। ଅଣ୍ଡା, ତାର କେଶର ଆଉ ତାର ଧଳା ଅଂଶ। ଅଣ୍ଡାକୁ ସବୁବେଳେ ଇ ନେଇଯିବ, ତା କେଶରକୁ ନେଇଯିବ ଏ, ଆଉ ତାର କଣ ଧଳା ଅଂଶଟାକୁ ନେଇଯିବ କମ୍ପ୍ଲିମେଣ୍ଟ ଅଫ ଏ ବା ପରିପୂରକ ସେଟ୍, ହେଲା? ତ ଆଉ ଗୋଟେ ପିଲା ତମକୁ ଗୋଟେ କଥା କହିବି, ମନେ ରଖିଦିଅ, ସବୁବେଳେ ତମର କାମରେ ଆସିବ। କଣ ନା ଏଇଟା ଲେଖିବ ପିଲେ, ଏଇଟା ଲେଖିବ, ପୁରା ଖାତାରେ ଲେଖି ଦେଇଥିବ। ନା କଣ ନା ଯାହା ଉପରେ କଣ କମ୍ପ୍ଲିମେଣ୍ଟାରୀ ଚିହ୍ନ, ହେଲା? ଏଇଟା ହଉଛି କଣ, ଏଇ ଯୋଉ ଡ୍ୟାଶ ଚିହ୍ନଟା ଦେଇଛି, ହେଲା, କମ୍ପ୍ଲିମେଣ୍ଟ ଚିହ୍ନଟା, ହେଲା? କମ୍ପ୍ଲିମେଣ୍ଟାରୀ ସାଇନଟା ରହିବ, ପରିପୂରକ ସାଇନ ରହିବ, କମ୍ପ୍ଲିମେଣ୍ଟାରୀ ସାଇନ ରହିବ, ତାହା କଣ ଇ ଠାରୁ ମାଇନସ୍ ମାଇନସ୍ ହେବ, ହେଲା? ପିଲେ, ଏଇଟା ନିହାତି ମନେ ରଖିବ। ଏଇଟା ଗୋଟେ ବକ୍ସ କରିଦବ ଖାତାରେ, ହେଲା? ଏଇଟା ଗୋଟେ ବକ୍ସ କରିକି ଲେଖିଦବ। ଯାହା ଉପରେ କମ୍ପ୍ଲିମେଣ୍ଟାରୀ ସାଇନ ରହିବ ବା କମ୍ପ୍ଲିମେଣ୍ଟାରୀ ଚିହ୍ନ ରହିବ, ତାହା ଇ ଠାରୁ ମାଇନସ୍ ହବ। ପିଲେ, ୟା ପୂର୍ବରୁ ମୁଁ ତମକୁ କହିଥିଲି, ଏ ର କମ୍ପ୍ଲିମେଣ୍ଟାରୀ ବା ଅଣ୍ଡାର ଧଳା ଅଂଶ ବାହାରୁଥିଲା କେମିତି? ଅଣ୍ଡାରୁ କେଶର ଗଲେ ବା ଇ ରୁ ଇ ମାଇନସ୍ ଏ। ଦେଖ, ମୁଁ ଯାହା ଲେଖିଛି ସେଇ ଅନୁସାରେ ହଉଛି ନା ନାଇଁ? ଏ ଉପରେ କମ୍ପ୍ଲିମେଣ୍ଟାରୀ ଅଛି ମାନେ ଇ ମାଇନସ୍ ଏ ହବ। ଯାହା ଉପରେ ମନେକର ପିଲା ତମକୁ ଦେଇଥିବ, ଏଠି କଣ ଦେଇଥିବ? ମନେକର ବି, ବି ଉପରେ କମ୍ପ୍ଲିମେଣ୍ଟାରୀ ଚିହ୍ନ ଦେଇଛି, ହେଲା? ବି ଏଠି ଅବଶ୍ୟ ଆମର କିଛି ନାହିଁ, ମନେକର ବି ର ଦେଇଛି। ତ ଏଇଟା ବି ଉପରେ କମ୍ପ୍ଲିମେଣ୍ଟାରୀ ଚିହ୍ନ ଅଛି ମାନେ କଣ କରିବ? ଇ ମାଇନସ୍ ବି। ଯାହା ଉପରେ କଣ କମ୍ପ୍ଲିମେଣ୍ଟାରୀ ସାଇନ୍ ଥିବ, ସିଏ କାହାଠୁ ମାଇନସ୍ ହବ? ଇ ଠାରୁ। ପିଲେ, ଏଇ ଜିନିଷଟା ମନେ ରଖିବ, ହେଲା? ଏଇ ଜିନିଷଟା ମନେ ରଖିଲେ ତମ ପାଇଁ ବହୁତ ଇଜି ହେଇଯିବ, ହେଲା। ମନେକର କିଛି ପିଲା କହିବେ, ସାର୍, ମନେକର ଏ ୟୁନିୟନ ବି ଉପରେ ଆମର କ'ଣ କମ୍ପ୍ଲିମେଣ୍ଟାରୀ ସାଇନଟା ରହିବ? ହଁ ପିଲେ, ଏଇଟା ବି ହବ। କ'ଣ? E minus A union B। ଏଇଟା ପିଲା ଗୋଟେ ସର୍ଟ ଟ୍ରିକ୍, ହେଲା। ସହଜରେ ଏଇଟା କ'ଣ ତମେ ଗଣିତଟା କ'ଣ ଏଇଟା ଯାହାର ମନେ ଥିବ, ସେ ସହଜରେ ପୁରା ଗଣିତ ବାହାର କରିଦବ, ହେଲା। ଆଉ କିଛି ଆବଶ୍ୟକ ନାହିଁ ଆଉ କିଛି ମନେ ରଖିବା, ହେଲା। ଯାହା ଉପରେ କମ୍ପ୍ଲିମେଣ୍ଟାରୀ ସାଇନ୍ ରହିବ, ତାହା ଇ ଠାରୁ ମାଇନସ ହେବ। ବୁଝିପାରିଲ? ହେବ ହଉଛି। ପିଲେ, ଆଉ କ'ଣ ଦେଇଛି ତମ ବହିରେ? ଦେଇଛି A intersection complement of A is equal to phi ହବ। ପିଲେ, ଦେଖିବା ସତ ନା ମିଛ। ଆରେ, ବହିରେ ସବୁ ଦେଇ ଯାହା ଦେଇଛି, ସତ ବୋଲି ବିଶ୍ୱାସ କେମିତି ଯିବା? ଅବିକା ତ ଦେଖୁଛ ବହି ଯୋଉ ଭଳିଆ ପ୍ରୋବ୍ଲେମ ହେଲାଣି, ବହି ସବୁ ଭୁଲ ଆସୁଛି ପ୍ରାୟ। କ'ଣ ଏଥର ପ୍ରଥମରୁ ଅଷ୍ଟମ ଯାଏ ଯୋଉ ବହି ଆସିଛି, ତାର ଭୁଲ ଭାଲ ପ୍ରିଣ୍ଟିଂ ଆସିଛି। ଯଦି ତମ ବହିରେ ଏମିତି ଭୁଲ ପ୍ରିଣ୍ଟିଂ ଆସିଥିବ ତ କେମିତି ଜାଣିବା? ନିଜେ ଆମେ ପରୀକ୍ଷା କରିଦେବା ପିଲେ। ଇଟା ହଉଛି ବ୍ୟାପକ ସେଟ୍। ମନେକର ନେଇଯିବା ଏ ଆଉ କ'ଣ କମ୍ପ୍ଲିମେଣ୍ଟ ଅଫ ଏ ପାଇଁ କିଛି ମନେ ମନେ ଉପାଦାନ ନେଇକି ତାକୁ ଟେଷ୍ଟ କରିବା, ହେଲା। ମନେକର ପିଲେ, ଏଇ ସମ୍ପୂର୍ଣ୍ଣ ଏଟା, ଇଟା ହଉଛି ସମ୍ପୂର୍ଣ୍ଣଟା। ଏଇ ଏଟା ପାଇଁ, ଏଇ କେଶରଟା ପାଇଁ ମୁଁ ଉପାଦାନ ନଉଛି କ'ଣ? 1, 2, 3, ହେଲା। ଆଉ ଏ ଧଳା ଅଂଶ, ଧଳା ଅଂଶ କୋଉଟା କିରେ? କମ୍ପ୍ଲିମେଣ୍ଟ ଅଫ ଏ, ହେଲା, 4, 5। ତା ମାନେ ପିଲେ, ମୋର ତାହେଲେ ଟୋଟାଲ ଅଣ୍ଡାଟା କ'ଣ ହବ ବା ଇଟା କ'ଣ ହବ କିରେ? ଯଦି ମୋର ଏଟା ହଉଛି କ'ଣ 1, 2, 3 ଆଉ କମ୍ପ୍ଲିମେଣ୍ଟ ଅଫ ଏଟା ହଉଛି କ'ଣ ନା 4, 5, ତାହେଲେ ଇଟା କ'ଣ ହବ କିରେ? ତମେ ଜାଣିଛ, ଏଇ ଦିଟା ମିଶିଗଲେ ଇ ହବ। କେଶର ଆଉ ଧଳା ଅଂଶ ମିଶିଲେ ହିଁ ଅଣ୍ଡା। ତାପରେ ତମ ବହିରେ ବି ଅଛି କ'ଣ, ଗୋଟେ ବ୍ୟାପକ ସେଟ୍ କେମିତି ହୁଏ? ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ମିଶେ, ଏ ପ୍ଲସ ଏ ର କମ୍ପ୍ଲିମେଣ୍ଟାରୀ। ତାହେଲେ ଏଇ ଦିଟା ମିଶିଲେ କେତେ? 1, 2, 3, 4, 5। ତା ମାନେ ଇ ସେଟ୍ଟା କେତେ? 1, 2, 3, 4, 5। ମାନେ ଏଇ ସମ୍ପୂର୍ଣ୍ଣଟା। ବୁଝିପାରିଲ? 1, 2, 3, 4, 5। ହଉ, ଏଥର ଦେଖିବା ଏଇଟା ଆମର ଠିକ ପ୍ରମାଣ ହଉଛି ନା ନାହିଁ। ଏ ପାଇଁ କ'ଣ ନେଇଛି କିରେ? 1, 2, 3, 1, 2, 3 ଇଣ୍ଟରସେକ୍ସନ କ'ଣ ଏ କମ୍ପ୍ଲିମେଣ୍ଟାରୀଟା ପାଇଁ କ'ଣ ନେଇଛି? ଏ ର କମ୍ପ୍ଲିମେଣ୍ଟାରୀ ପାଇଁ 4, 5। ପିଲେ, କୌଣସି ଜିନିଷ ତମକୁ ଦେଖାଯାଉଛି, କୌଣସି ଉପାଦାନ ଉଭୟ ପଟେ ଅଛନ୍ତି କି? ନାଇଁ, ଉଭୟ ପଟେ କେହି ନାହାନ୍ତି। ଏପଟେ ତ ରହିଲା 1, 2, 3, ଏପଟେ ରହିଲେ 4, 5। ତା ମାନେ ଏମିତି କୌଣସି ଆଙ୍କ ଭିତରେ କୌଣସି ଗୋଟେ ସାଧାରଣ ଉପାଦାନ ନାହିଁ ଯେ ଉଭୟ ପଟେ ଅଛନ୍ତି। ତାହା ମାନେ କ'ଣ? ଉଭୟ ପଟେ ନାହିଁ ମାନେ କ'ଣ? ଫାଇ। ତାହେଲେ ଠିକ ହେଲା। ତା ମାନେ ଏଇ ଉକ୍ତି ବି ଆମର କ'ଣ ଯାହା ଦେଇଛି, ଏଇଟା ବହିର ସମ୍ପୂର୍ଣ୍ଣ ଭାବରେ ଠିକ ଦେଇଛି, ହେଲା। ତାପରେ ଆଉ ଗୋଟେ ଦେଖିବା, ଆଉ କ'ଣ ଗୋଟେ ଦେଇଛି? ଆଉ ଗୋଟେ ପିଲା ଦେଇଛି ଏ ୟୁନିୟନ ଏ ର complementary is equal to E। ଏଇଟା ଦେଖିବା ଠିକ ନା ନାହିଁ। ଏଇଟା ପିଲା ଠିକ ହବ। କାହିଁକି? ୟୁନିୟନ ମାନେ ତମେ ଜାଣିଛ ସଂଯୋଗ, ହେଲା। 1, 2, 3, 4, 5 ହେଇଯିବ ପିଲେ, ଠିକ ହବ। ଦେଖ, ତଥାପି ଦେଖ, ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟାରୀ is equal to ଦେଇଛି ଇ। ଏ ପାଇଁ କ'ଣ ଲେଖିବା କିରେ? 1, 2, 3 ୟୁନିୟନ କ'ଣ ଏ ର କମ୍ପ୍ଲିମେଣ୍ଟାରୀ 4, 5, 4, 5। ଏଇଠି ତ ଆମେ ବାହାର କରିଦେଇଛେ, ଆଗ ବାହାର କରିଦେଇଛେ ରେ ପିଲେ, ମିଶେଇଛେ ଏକା ଜିନିଷଟା। 1, 2, 3, 4, 5 ୟୁନିୟନର ଏ ୟୁନିୟନ ଏ କମ୍ପ୍ଲିମେଣ୍ଟାରୀ କ'ଣ? 1, 2, 3, 4, 5। ତା ମାନେ 1, 2, 3, 4, 5ଟା କ'ଣ ଏଠି ମୋର ଇ ବାହାରିଛି ନା କ'ଣ? ତା ମାନେ ଇଏ ବି ପିଲେ ଠିକ। ଏ ୟୁନିୟନ ଏ କମ୍ପ୍ଲିମେଣ୍ଟାରୀଟା କ'ଣ ହବ? ଇ ହବ, ହେଲା। ବୁଝିପାରିଲ ସବୁ ପିଲା? ଏ ଅଣ୍ଡାଟାକୁ ଭଲରେ ବୁଝିପାରିଲ ନା ନାଇଁ? ଯୋଉ ପିଲା ଅଣ୍ଡାଟା ବୁଝିପାରିଛି, ତାହେଲେ ତା ମାନେ କ'ଣ ହେଲା? କମ୍ପ୍ଲିମେଣ୍ଟ ଅଫ ସେଟା ସିଏ ବୁଝିପାରିଲା, ହେଲା। ବୁଝିପାରିଲ ନା ନାଇଁ ଅଣ୍ଡାଟା? ଅଣ୍ଡାଟାକୁ ପିଲା, ସିଝା ଅଣ୍ଡା ସବୁବେଳେ ବୁଝ, ହେଲା। ତା ମାନେ ପିଲେ କ'ଣ, ଆମ ଗଣିତଟା ଖାଲି କ'ଣ ଗଣିତ ବହିରେ ନାହିଁ ରେ, ଆମେ ଖାଉଥିବା ଖାଦ୍ୟରେ ଅଛି। ପିଲେ, ଏଇଟାକୁ ଯଦି ମୁଁ ଅଣ୍ଡା ନ ନେଇକି ଯଦି ବିରିୟାନୀ ନେବି, ହବ ନା ନାହିଁ? ହବ ନା ନାହିଁ କିରେ? ହବ। କେମିତି ଦେଖ କହୁଛି। ଖାଲି ଗୋଟେ ଉଦାହରଣ କଣ ଦେଖିଲେ ହବ? ଦେଖ, ଆଉ ଗୋଟେ ଯୋଡ଼େ ଉଦାହରଣ ଦେଖିଦିଅ, ସମାନ ଜିନିଷ। ପିଲେ, ପିଲେ, ଏଇଟା ମନେକର ବିରିୟାନୀ ଥାଳି, ହେଲା। ବିରିୟାନୀ ଥାଳିରେ କ'ଣ ରାଇସ୍ ଅଛି। ଏଇଟା ଦମ ବିରିୟାନୀ ଗୋଟେ, ହେଲା? ଏ ଭିତରେ କ'ଣ ଚିକେନ ଅଛି, ହେଲା? ଚିକେନ ଅଛି, ବୁଝିପାରିଲ? ଚିକେନ 2 ପିସ୍ ଦିଆହେଇଛି, ହେଲା? ତାହେଲେ ଏଇ ସମ୍ପୂର୍ଣ୍ଣ ଥାଳିଟାକୁ ପିଲେ ମୁଁ କ'ଣ କହିପାରିବି? ଇ କହିପାରିବି। ସମ୍ପୂର୍ଣ୍ଣ ଥାଳିଟା ଯଦି ଇ ହୁଏ, ଆଉ ମୋର ଏଇ ଚିକେନ 2 ପିସ୍ ବା ଚିକେନଟାକୁ ମୁଁ କ'ଣ କହିବି? ଏ କହିବି। ତାହେଲେ ଏଇ ରାଇସ୍ ଗୁଡା କ'ଣ ହବ କିରେ ପିଲେ? ଏ ର କମ୍ପ୍ଲିମେଣ୍ଟାରୀ ହବ। ତା ମାନେ ମୁଁ ଟୋଟାଲ ଯେତେବେଳେ କହିବି ବିରିୟାନୀ ଥାଳି, ଯଦି କହିବି ସମ୍ପୂର୍ଣ୍ଣ ବିରିୟାନୀ କହିବି, ସମ୍ପୂର୍ଣ୍ଣ ବିରିୟାନୀ କହିଲେ କ'ଣ ବୁଝିବ ପିଲେ? ଚିକେନ ପ୍ଲସ୍ ରାଇସ୍। ଚିକେନ କୋଉଟା? ଏ ପ୍ଲସ୍ ରାଇସ୍ ହଉଛି କିଏ? ଏ ରାଇସଟା ହଉଛି ଏର କମ୍ପ୍ଲିମେଣ୍ଟାରୀ। ଚିକେନ ପ୍ଲସ୍ କ'ଣ? ରାଇସଟା। ବୁଝିପାରିଲ? ତା ମାନେ ବିରିୟାନୀଟା କିଏ? ଏଇଟା ହଉଛି ପିଲେ, ଏଇଟା ହଉଛି ବିରିୟାନୀ। ଟୋଟାଲି ସମ୍ପୂର୍ଣ୍ଣ ଥାଳିଟା ହଉଛି ବିରିୟାନୀ ଥାଳି। ଏଇ ଏର କମ୍ପ୍ଲିମେଣ୍ଟାରୀଟା ପାଇଁ କ'ଣ ନେଇଛି? ରାଇସ୍ ପାଇଁ ନେଇଛି, ବା ତମର ଯୋଉ କ'ଣ ରାଇସଟା ଅଛି। ଆଉ ଏଇ ଚିକେନ ପାଇଁ ନେଇଛି କ'ଣ? ଚିକେନ ପାଇଁ ନେଇଛି ଏ। ତା ମାନେ ବିରିୟାନୀ ଇ is equal to କେତେ? Chicken plus rice, A plus complementary of A। ତାହେଲେ ବୁଝିପାରିଲ ପିଲେ? ତା ମାନେ ତମେ ଖାଉଥିବା ଖାଦ୍ୟର ଭିତରେ କ'ଣ ତମ ଗଣିତ ଗୁଡା ସବୁ ଲୁଚିକି ରହିଛି। ବୁଝିପାରିଲ? ସବୁ ଜିନିଷ ପିଲେ ନିଜେ ରିଲେଟ୍ କରିକି ପାଠ ପଢିବ। ରିଲେଟ୍ କରିକି ପାଠ ପଢିଲେ କ'ଣ ନା ତମ ଜୀବନ ସାରା ପିଲେ ମନେ ରହିବ। ଆଜି ଯୋଉ ପିଲା ମନେ ରଖିଲା କ'ଣ complement of a set, complement of a ସେଟ୍ଟାକୁ ମୁଁ କହିଲି କ'ଣ ବିରିୟାନୀ କହିଲି, ଅଣ୍ଡା କହିଲି, ତା ମାନେ ଯୋଉ ପିଲା ଏଟାକୁ ବୁଝିଥିବ, ସେ କ'ଣ ଯେତେବେଳେ ବିରିୟାନୀ ଖାଇବ ସେତେବେଳେ କ'ଣ କହିବ? ଆରେ, ଏଇଆ ଏଇ ବିରିୟାନୀ ଭିତରୁ ଆମ ସାର୍ ବି କ'ଣ ଆମକୁ ଗଣିତ ଶିଖେଇ ଦେଇଥିଲେ। ପିଲେ, ଆଜି ତମେ ନବମରେ ପାଠ ପଢୁଛ, ହେଲା? ଯେତେବେଳେ ତମେ ବି 20-25 ବର୍ଷର ହେଇଯିବ, ହେଲା, ସେତେବେଳେ କ'ଣ ହାଇସ୍କୁଲ କଥା ମନେ ପଡିବ। ସେତେବେଳେ ଏଇ ବିରିୟାନୀ କଥା ମନେ ପଡିବ ଏଇ ଗଣିତରୁ, ହେଲା? ଆଉ ସେତେବେଳେ ଏଇ ସିଝା ଅଣ୍ଡାର ସେଟ୍ କଥା ମନେ ପଡିବ, ହେଲା? ତ ଯେତେବେଳେ ତମେ ଅଣ୍ଡା ଖାଇବ, ମାନେ ଜୀବନ ସାରା ଅଣ୍ଡା ଖାଉଥିବ, ଯେତେବେଳେ ବି ଖାଇବ ତମର କ'ଣ ଏଇ ଗଣିତ କଥା ପିଲେ ମନେ ରହିବ। ଯେତେବେଳେ ବିରିୟାନୀ ଖାଇବ, ଏଇ ଗଣିତ କଥାଟା ମନେ ରହିଯିବ। କିନ୍ତୁ ଯଦି ତମେ ଗଣିତକୁ ଖାଲି କ'ଣ ସଂଖ୍ୟା ନେଇକି ଖାଲି ପିଲେ ମିଶେଇ ମିଶାଣ ଫେଡ଼ାଣ କରିକି କରିବ, ସବୁବେଳେ କ'ଣ ମନେ ରହିବ? ନାଇଁ, କେତେବେଳେ ବି ପିଲେ ପାସୋରି ଯିବ, ହେଲା? ତେଣୁ ସବୁବେଳେ ପିଲାମାନଙ୍କୁ ମୁଁ କହୁଛି କ'ଣ, ସବୁ ଜିନିଷକୁ ଗୋଟେ ଜିନିଷକୁ ଆଉ ଗୋଟେ ସହ ଜିନିଷ ସହ କ'ଣ ରିଲେଟ୍ କରି କରି ପାଠ ପଢ। ରିଲେଟ୍ କରିକି ପାଠ ପଢିଲେ ପିଲେ କେବେ ବି ତମେ ଭୁଲିବନି। ବୁଝିପାରିଲ? ତାହେଲେ ବୁଝିପାରିଲେ ଏ ସବୁ ତକ? କିନ୍ତୁ ମନେ ରଖିଥିବ ଗୋଟେ ଜିନିଷ ତ ମୁଁ କହୁଛି, ଯୋଉଟା ସବୁବେଳେ ତମର କ'ଣ ନେକ୍ସଟ ଚାପ୍ଟରରେ ତମର ବି ଦରକାର ହବ, ହେଲା? ଲେଖି ଦଉଛି ଏଇଟା ପୁରା ବକ୍ସ। ତମକୁ ବି କହିଥିଲି ନା କ'ଣ, ଯାହା ଉପରେ କ'ଣ ଏଇ କମ୍ପ୍ଲିମେଣ୍ଟାରୀ ସାଇନଟା ଥିବ, ହେଲା? କମ୍ପ୍ଲିମେଣ୍ଟାରୀ ଚିହ୍ନ ଥିବ, କମ୍ପ୍ଲିମେଣ୍ଟାରୀ ଚିହ୍ନ ଥିବ, ତାହା ଇରୁ ମାଇନସ ହେବ। ପିଲେ, ଏଇ ଜିନିଷଟା ଗୋଟେ ବକ୍ସ କରିକି ଖାତା ଭିତରେ ପୁରା ଲେଖିଦବ। ଏଇଟା ମନେ ରହିବ ଯେମିତି, ହେଲା? ଏଇ ଜିନିଷଟା ବି ଯୋଉ ପିଲା ମନେ ରଖିଦେଲା, ହେଲା, ନେକ୍ସଟ ତାର ଯୋଉ ଗଣିତ ଗୁଡ଼ା ତମର ଆସିବ, 1B, 1C ରେ ଯାହା ଆସିବ, ସେ ସବୁ ସେ ସେଇ ଗଣିତ ଗୁଡ଼ା ପିଲା ତମେ ବହୁତ ଆରାମରେ କ'ଣ ବହୁତ ସହଜରେ କରିପାରିବ। ଏକ୍ସାମ୍ପଲ ଦେଇଦବ, ହେଲା? ଏ ଉପରେ କମ୍ପ୍ଲିମେଣ୍ଟାରୀ ତ ଏଇଟା କାହାଠୁ? ଯାହା ଉପରେ କମ୍ପ୍ଲିମେଣ୍ଟାରୀ ଚିହ୍ନ ଲାଗିଯିବ, ତାହା ଇ ରୁ ମାଇନସ ହେଇଯିବ। ତାହେଲେ ଏ ଉପରେ କମ୍ପ୍ଲିମେଣ୍ଟାରୀ ଲାଗିଛି ମାନେ ଏଇଟା କାହାଠୁ ମାଇନସ ହେଇଛି? ଇ ମାଇନସ ଏ। ଯଦି ପିଲା ମୁଁ କହିବି ଏ ଇଣ୍ଟରସେକ୍ସନ ବି ରେ କ'ଣ କମ୍ପ୍ଲିମେଣ୍ଟାରୀ, ହୋଲ ର କମ୍ପ୍ଲିମେଣ୍ଟାରୀ ଅଛି, ତା ମାନେ ଇ ରୁ କ'ଣ ଏ ଇଣ୍ଟରସେକ୍ସନ ବି ଟାକୁ କ'ଣ ମାଇନସ କରିଦବ। ପିଲେ, ଏଇଟା ନିହାତି ଲେଖ। ଏଇଟା ଯୋଉ ପିଲା ବୁଝିଗଲା, ନେକ୍ସଟ ଗଣିତ ଗୁଡ଼ା ପୁରା ଅତି ସହଜରେ କରିଦବ। ଏଇ ଗଣିତ ଗୁଡ଼ା ମୁଁ କ'ଣ ପାଇଁ ବୁଝଉଛି କହିଲ? ତମର 1C ପିଲାଙ୍କର ଡାଉଟ୍ ଥିଲା ଯେ ସାର୍, 1C ଟା ଆମକୁ କେମିତି ଟିକେ ଇଜି ଟ୍ରିକ୍ ରେ କୁହ, ହେଲା? ତ ଏଇଗୁଡ଼ା ମୁଁ ଯଦି ନ ବୁଝେଇବି ତମକୁ, ଯଦି ଭେନ୍ ଚିତ୍ର ନ ବୁଝେଇବି, କମ୍ପ୍ଲିମେଣ୍ଟ ଅଫ ଏ ସେଟ୍ ନ ବୁଝେଇବି, ସମଞ୍ଜସ ଅନ୍ତର ବା ସିମେଟ୍ରିକ ଡିଫରେନ୍ସ ନ ଯୋଉ ପିଲା ନ ଜାଣିପାରିବ, ହେଲା, ତାହେଲେ କାର୍ଟେସିଆନ ପ୍ରଡକ୍ଟ କେମିତି ପଢିବ? ତେଣୁ ଏଗୁଡ଼ାକୁ ଗୋଟେ ଗୋଟେ କ'ଣ ଭିଡ଼ିଓ କରିକି ତମକୁ ଆଗ ଦେଇ ଦଉଛି। ତମେ ଏରା ଦେଖିକି ଆଉ ବୁଝିଯାଅ, ହେଲା? ତାପରେ ଦେଖିବ ପିଲେ, 1C ବହୁତ ସହଜରେ। କେତେବେଳେ ଗଣିତକୁ କ'ଣ ଏତେ ବି ଭିଡ଼ ଭାବିବନି। ଗଣିତ ଭିତରେ ସବୁବେଳେ କ'ଣ ତା ଭିତରକୁ ଯିବାକୁ ଚେଷ୍ଟା କରିବ। ତମକୁ ଯେମିତି କହିଥିଲି କ'ଣ, କାହିଁକି, କିପରି, ଏଇ ତିନିଟା ଜିନିଷକୁ ସବୁବେଳେ ମୁଣ୍ଡ ଭିତରକୁ ନବ। ଆଉ ସବୁ ଜିନିଷ କ'ଣ ରିଲେଟ୍ କରି କରି ପଢିବ। ଯୋଉ ପିଲା ରିଲେଟ୍ କରି କରି ପଢି ପାରିଲା, ତାମାନେ କ'ଣ ଗଣିତରେ ବହୁତ ଇଜିରେ ସବୁବେଳେ ଅଧିକ ମାର୍କ ରଖିବ, ହେଲା? ଏଇଟା ପୁରା ଭଲ ଭାବରେ ଲେଖିକି ଏଇ ଜିନିଷଟାକୁ ମନେ ରଖ। କ'ଣ ନା ପ୍ଲାନେଟାରୀ ଚିହ୍ନ ଥିବ, ତାହା ଇ ରୁ ମାଇନସ୍ ହବ। ଏଇ ଧାଡ଼ିଟାକୁ ପିଲେ ନିଶ୍ଚିତ ଭାବରେ ମନେ ରଖ, ହେଲା? ରଖ, ଏଇଟା ପୁରା ଭଲରେ ମନେ ରଖ।